ଆଜ୍ଞା ଯେତେବେଳେ ଯାତ୍ରା କଳାକାରଙ୍କର ନାଁ ଉଠେ ସେତେବେଳେ ଦୈତାରୀ ସାରଙ୍କ ନାଁଟା ଆଗରେ ଆସେ, କ'ଣ ପାଇଁ? ତାଙ୍କର ଆକ୍ଟିଂ ଦେଖିବା ପାଇଁ ଲୋକଙ୍କର ହେ ଯେ ଲମ୍ବା ଲାଇନ୍, ସେଥିପାଇଁ ତ ଯାତ୍ରା ମାଲିକମାନେ ତାଙ୍କ ପଛରେ ରାସନ ଧରିକି ପଡ଼ିଯାଇଥାନ୍ତି। ଆଜ୍ଞା ଆପଣ ଆମ ପାର୍ଟିରେ ରୁହନ୍ତୁ, କ'ଣ ପାଇଁ ସାର୍ ବଢ଼ିଆ ଆକ୍ଟିଂ କାଢ଼ନ୍ତି କିନ୍ତୁ ଏଠି ରିଏଲ୍ ଲାଇଫ୍ରେ ସାର୍ ଆକ୍ଟିଂ କାଢ଼ିଦେଇଛନ୍ତି। ମାନେ ବୁଝିପାରିଲେନି, ଷ୍ଟେଜ୍ରେ ଭିଲିଆନ୍ ହେବାର, ଆକ୍ଟିଂ କାଢ଼ିବାର, ଆଉ ଏଠି ସତ ସତ ଭିଲିଆନ୍ ପାଲଟି ଯାଇଛନ୍ତି। ହେଲେ ଗୋଟେ କଥାରେ ଅଛି ନା, ଆରେ ଭାଇ ତମେ ଯେତେ ଚାଲାକ ହେଲେ ବି ମୁଁ ତୋର ମା, କଥାରେ ଅଛି ନା ସିମିଲି, ସାର୍ ଆମର ଯେତେ ଭିଲିଆନ୍ ପାର୍ଟ କାଢ଼ିଲେ ବି ଷ୍ଟେଜ୍ରେ, ଷ୍ଟେଜ୍ ବାହାରେ ଅରିଜିନାଲ ଭିଲିଆନ୍ ସାଜିଗଲେ ବି ତାଙ୍କର ଆଜ୍ଞା ପରା ଅଛନ୍ତି, ତାଙ୍କେ ଛାଡ଼ିବେ କିଆଙ୍କୁ? ଭାଇ ଏ ପାଲା ଭିତରେ ତାଙ୍କର ମାଇଗଣା ପିଲା ବି ଅଛନ୍ତି। ଇଏ ଭାଇ ଏଠି କ'ଣ ମୁଁ କହିଦେଉଛି, ମୁଁ ବି ଜାଣିପାରୁନି, ଶୁଣିବେ, ଶୁଣନ୍ତୁ ଆଜ୍ଞା ତାଙ୍କ ଆଜ୍ଞା କ'ଣ କହୁଛନ୍ତି। ତରୀ ପଣ୍ଡା ଯିଏ ଅଛନ୍ତି ବର୍ଷିଆନ ଅଭିନେତା ନାଙ୍କର ଅଭିନେତା, ସେ ପାର୍ବତୀ ଗଣନାଟ୍ୟରେ 2022-23 ମସିହା ଯାତ୍ରାରେ ଯୋଗ ଦେବା ପାଇଁ ଚୁକ୍ତିବଦ୍ଧ ହୋଇ ଦରମାର ଅଧା ପଇସା ଆଡ଼ଭାନ୍ସ ଆକାର ନେଇଥିଲେ, ଆଉ ଅଧାକୁ ମାଗୁଥିଲେ, ମାଲିକ ଦେବାକୁ ସକ୍ଷମ ହେଲେନି ବା ମନା କଲେ ବୋଲି ସେ ନାପତା ରହିଲେ। 21 ତାରିଖ ଜଏନ୍ କରିବା କଥା ତାଙ୍କ ପାର୍ଟିରେ, ଜଏନ୍ କଲେ ନାହିଁ। 21 ତାରିଖକୁ 15 ଦିନ ଅପେକ୍ଷା କଲା ପରେ ଖବରକାଗଜରେ ନୋଟିସ୍ ଦିଆଗଲା, ତାଙ୍କ ନାଁରେ ଏଫ୍ଆଇଆର୍ ଦିଆଗଲା। ଆବା ବା, ଇମିତିଆ କଥା କିଏ, କାନ ଉଠିଲା ତୁଣ୍ଡୁ ଇମିତି ଶୁଣୁନଥିଲି, ଯୋଡ଼େ କଳାକାର ମାନେ ଏତେ ଏତେ ଟଙ୍କା ନଉଛନ୍ତି, ଆଉ ସାର୍ ଏତେ ଟଙ୍କା ନ ଦେଇଥିଲେ ତୁଚ୍ଛା ମିଛ କଥା ତ କହିପାରିବେନି। ହେଲେ ମୁଁ ବୁଝିପାରୁନି, ଏବେ ଆମର ଏଇ ଭିଲିଆନ୍ ସାର୍ ଏମିତି କ'ଣ କହିଲେଣି? ସାର୍ ଯେଉଁ ଅଭିଯୋଗ ଆଣିଛନ୍ତି, ଥାନାରେ ଏତଲା ଦେଇଛନ୍ତି, ମୋ ନାଁରେ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, ମୁଁ ତାଙ୍କ ପାଖରେ କୌଣସି ପଇସା ଆଣି ନାହିଁ କି ଚୁକ୍ତିବଦ୍ଧ ନୁହେଁ। ସାର୍ ତ ଟୋଟାଲ ଉପରେ ମନା କରିଦେଉଛନ୍ତି, ସାର୍ଙ୍କୁ ପଚାରି, ସାର୍ ସାର୍ ତ ଟୋଟାଲ ଉପରେ ମନା କରିଦେଉଛନ୍ତି, ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି? ଏଗ୍ରିମେଣ୍ଟ ଆପଣ ଦେଖନ୍ତୁ, ଏଗ୍ରିମେଣ୍ଟ ଅଛି ମୋ ପାଖରେ, ଏ ଏଗ୍ରିମେଣ୍ଟରେ ଦୈତାରୀ ବାବୁ ଦସ୍ତଖତ କରିଛନ୍ତି, ପଇସା ନେଇଛନ୍ତି, ଦୈତାରୀ ସହିତ ଚୁକ୍ତି ହେଇଛି, ଏବଂ ଯେ ଏଗ୍ରିମେଣ୍ଟ ମୋ ପାଖରେ ଅଛି, ଏଇ ଏଗ୍ରିମେଣ୍ଟ ଏଗେନ୍ଷ୍ଟରେ ଯାହା ପଇସା ଅଛି ତାର ମନି ଭାଉଚର ଅଛି, ମନି ଲିଷ୍ଟରେ ରେଭିନ୍ୟୁରେ ଦସ୍ତଖତ କରିଛନ୍ତି, ଏବଂ ସିଏ ପଇସା ନେଇଛନ୍ତି ବୋଲି ଆହୁରି ଆନୁଷଙ୍ଗିକ ପ୍ରମାଣ ଅଛି, ଯାହା ଜାଣିଲେ ତାଙ୍କର ହୋସ ଉଡ଼ିଯିବ। ସାର୍ ପରା ହେଇଠି ସବୁ ଦେଖେଇଲେଣି, କହୁଛନ୍ତି ଏଠି ଭାଉଚର ସାଇନ୍ କରିଛନ୍ତି, ମୁଁ ଆଉ ଟିକେ ଭିଲିଆନ୍ ସାର୍ ପାଉଛି, ଭିଲିଆନ୍ ସାର୍ ଆପଣ କହୁଛନ୍ତି ମୁଁ ନେଇନି, ସେ ଆପଣ ସାଇନ୍ ପରା ଦେଖାଉଛନ୍ତି, ଗୋଟେ ମୁଁ କୋଉଠି ସିଗ୍ନେଚର୍ କରା ନାହିଁ, ଯଦି ସେମାନେ ଦେଖାଉଛନ୍ତି ତାକୁ ଫରେନ୍ସିକ୍ ଟେଷ୍ଟ କରାଯିବ, ଟେଷ୍ଟ ପରେ ଜଣାପଡ଼ିଯିବ। ଇଲୋ ମାଲ, ଇଏ କ'ଣ ଏତେ ବାଟ ପଳେଇଲେଣି, ମୁଣ୍ଡ କିଛି କାମ କରୁନି, ଟେଷ୍ଟ କରିବେ ମୁଡି ପୁଣି ସାର ପାଉଯାଏ, ସାର ସେ କ'ଣ କହୁଛନ୍ତି ଟେଷ୍ଟ କରିବା ପାଇଁ ତାଙ୍କ ସାଇନ ସେଟା ନୁହଁ ବୋଲି ମିଛ ତୁଚ୍ଛା କହୁଛନ୍ତି ଆପଣ? ଯିଏ ଚୋରି କରେ ସେ ଫାଙ୍କେ, ଶେଷ ପର୍ଯ୍ୟନ୍ତ ଫାଙ୍କିବ, ଦଣ୍ଡ ପାଇବା ପର୍ଯ୍ୟନ୍ତ। ପୁଣି ସାର ପାଖକୁ ଯିବେ, ସାରେ ସାରେ କ'ଣ ଏମିତି କହିଲେଣି, ଯିଏ ଚୋର ଯିଏ ଭିଲିଆନ୍ ସେ ଶେଷ ପର୍ଯ୍ୟନ୍ତ ବି ମିଛ କୁହନ୍ତି ବୋଲି? ଏଥିରେ ମୁଁ ବହୁତ ଭରସା ମୋହରେ ପଡ଼ିଲିଣି, ଏହା ପର୍ଯ୍ୟନ୍ତ କିଛି ଘଟେ ରାଇ ମନ ପଡ଼ିଲାଙ୍କ ଭଳି, ସେଥିପାଇଁ ଦାୟୀ ରହିବ ସେ ମାଲିକ ପରିଚାଳକ ଦାୟୀ ରହିବେ। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଆପଣ ଯୋଉ ଟ୍ରେଣ୍ଡ ଚଲାଉନାହାନ୍ତି ଏଠି ସୁଇସାଇଡ୍ ଟ୍ରେଣ୍ଡ, କାହା ନାଁ ଦୟା କରି ନିଅନ୍ତୁନି, ତାଙ୍କ ଫ୍ୟାମିଲିରେ କ'ଣ ହେଇଥିଲା, ସିଏ କେତେ କଷ୍ଟରେ ଥିଲେ କି ତାଙ୍କ ପରିସ୍ଥିତି କ'ଣ ଥିଲା, ତାଙ୍କୁ ଆଣିକି ଆପଣଙ୍କ କେସ୍ରେ ବିଲୁକୁଲୁ ପୁରାନ୍ତୁନି ଦୟା କରିକି। ଆପଣଙ୍କ ଉପରେ ଟଙ୍କାର ଅଭିଯୋଗ ଲାଗିଛି, ଆପଣ ସାଇନ୍ କରିଛନ୍ତି ବୋଲି ଆଜ୍ଞା କହୁଛନ୍ତି, ଆପଣ ନେଇଛନ୍ତି ନ ନେଇଛନ୍ତି ସେଇଟା କଥା କହିବେ, ଆଉ ସୁଇସାଇଡ୍ କରିଦେବେ ଧମକ ଦେଖାଉଛନ୍ତି ନା କ'ଣ? ଆଉ ସାର୍ଙ୍କ କଥା ତ ବିଲୁକୁଲୁ ଧରିବେନି। ଆଜ୍ଞା ଇଏ କିଏ କେତେ ସତ କେତେ ମିଛ କଥା କହୁଛନ୍ତି ମୁଁ ଜାଣିନି, ତାଙ୍କ ମାଇଗଣା ପିଲାଙ୍କୁ ଟିକେ ପଚାରିବା। ଓ ସରି ସରି, ମାନେ ସିଏ କହୁଛନ୍ତି ତାଙ୍କ ମାଇଗଣା ପିଲା ହେବେ ବୋଲି, ସେ କ'ଣ କହୁଛନ୍ତି ଶୁଣନ୍ତୁ। ଏ କଥା ମାନେ ଏତେ ଘୃଣା ଲାଗୁଛି ଶୁଣିଲା ବେଳକୁ, ସେ ଆଉ ଭାଷାରେ କହିହେବନି, କ'ଣ ଭାଷାରେ କହିବି ମୁଁ, କହିଲେ ସେ ଯାତ୍ରା କରିପାରିବେ? ଯିଏ ଜନ୍ମରୁ ମିଛୁଆ, ଯିଏ ଜନ୍ମରୁ ଟାଉଟର ବେଇମାନ, ତାଙ୍କ କଥାର ସତ କ'ଣ ଅଛି? ଯିଏ ବାହା ହେଇକି ସଂସାର କରି ପୁଅ ବାହା ହେବାକୁ ଯୋଗ୍ୟବାନ ହେବା ପରେ ବି କୁହନ୍ତି ଚିହ୍ନିନି ବୋଲୋ, ଇଏ ତ ପୁରା ଜହର ଉଗାଳିଲେଣି, ଏଠି କଥା କ'ଣ ବୁଝା ପଡ଼ୁନି। କିନ୍ତୁ ମୁଁ ଏତିକି କଥା ଆଜ୍ଞା କହୁଛି ଯେ କଳାକାର ମାନଙ୍କୁ ଦେଖିକି ଲୋକ ନା ବହୁତ କିଛି କଥା ଶିଖନ୍ତି, ସେମାନଙ୍କ ପ୍ରତି ବହୁତ ସମ୍ମାନ ଲୋକମାନଙ୍କର ଅଛି, ଆଉ ଯାତ୍ରା ପାର୍ଟି ମାଲିକମାନଙ୍କର ଢେର ବିଶ୍ୱାସ ଅଛି ବୋଲି ଆପଣଙ୍କ ଉପରେ ସେ ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ବାଜିରେ ଲଗେଇ ଦେଉଛନ୍ତି, ହୁଏତ ସେମାନଙ୍କୁ ମିଳିବ କି ନ ମିଳିବ ସେଇଟା ଜଣା ନାହିଁ। ସେକେଣ୍ଡ କଥା ହେଲା, ଯେତେବେଳେ ଆପଣ ଏଡ଼େ ବଡ଼ କଳାକାର ତ ଆପଣଙ୍କ ଉପରେ ଏ ପଇସାର ଅଭିଯୋଗ ଲାଗୁଛି, ଆଜ୍ଞା ଦୟାକରି ସେଟାକୁ ଟିକେ ସମାଧାନ କରନ୍ତୁ, ଛୋଟ କଥାଟା ବଡ଼ କଥାରେ ପହଞ୍ଚିଗଲାଣି ଆଜ୍ଞା,
केस पार्टी तुंड झगड़ा जेल है आपण धमकैले मु सुइसाइड कर देबी आज्ञा एटा बाट नुहे किंतु जदि आपण नहीं कि मिछ सत कहते एटा भूल आदि यात्रा पार्टी मालिक ठीक ताले सी आपण को बिलकुल छाड़बेनि देखंतु आपण को सुविधा आपण करंतु।